କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଣସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଉଦ୍ଭିଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନିଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଫୁସ୍ଫୁସ୍, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି କିଡ୍ନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃତ୍ପିଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶଟି ଆମେ ଖାଇଥାଉ? ଅପସନ୍ ଏ କାଣ୍ଡ, ଅପସନ୍ ବି ଚେର, ଅପସନ୍ ସି ଫଳ, ଅପସନ୍ ଡି ଫୁଲ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଚେର। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦ୍ଜାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କିଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମାଛ, ଅପସନ୍ ସି ମଣିଷ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ତୈଳବୀଜ ନୁହେଁ? ଅପସନ୍ ଏ ସୋରିଷ, ଅପସନ୍ ବି ଗହମ, ଅପସନ୍ ସି ରାଶି, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗହମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଅପସନ୍ ଏ ଲତା, ଅପସନ୍ ବି ଡାଳ, ଅପସନ୍ ସି ଗୁଳ୍ମ, ଅପସନ୍ ଡି ମୂଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ଏ ମଇଁଷି, ଅପସନ୍ ବି ଗଣ୍ଡା, ଅପସନ୍ ସି ଗାଈ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ୍ ବଞ୍ଚୁଥିବା ଗଛଟି କିଏ? ଅପସନ୍ ଏ ଆମ୍ବ, ଅପସନ୍ ବି କାକୁଡ଼ି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାକୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଜୀବନ କାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। ପରବର୍ତ୍ତୀ ପ୍ରଶ୍ନ, କିଏ ଜିଭରେ ଚାଟି ଚାଟି ଖାଏ? ଅପସନ୍ ଏ କୁକୁର, ଅପସନ୍ ବି ମଣିଷ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁକୁର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।